ଆମ ରାଇଟ୍ କେ କହୁଛି ଆମେ ବାହାର ଯିମୁ ତାପରେ ଭୁଲ କରିବେ ତାପରେ ଭିତରେ ଥିବେ ସେଦିନ କମିଟି କଥା କହୁଛି ଶୁଣିଲେ ତ ବିଧାୟିକା କେମିତି ରାଗି ପୁରା ପାଚି ଯାଉଛନ୍ତି ଏ ଦୃଶ୍ୟ ଦେଖିବା ପରେ କିଛି ବୁଝା ପଡ଼ୁନଥିବ ଆଉ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଇଏ କେଉଁ ଅଞ୍ଚଳର ବିଧାୟିକା କାହା ଉପରେ ରାଗୁଛନ୍ତି ଆଉ କାହିଁକି ରାଗୁଛନ୍ତି ଘଟଣା ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଆଉ କହିବେ ଏଠି କେଉଁ ପ୍ରକାର ଶାସନ ଚାଲିଛି ଜଣେ ମହିଳା ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ନିଜେ ବିଭିନ୍ନ ସରକାରୀ ଫାଇଲରେ ଦସ୍ତଖତ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଆଉ ଏସବୁ ଦସ୍ତଖତ ଥିବା ସରକାରୀ ଫାଇଲ କିଭଳି ବିଧିସମ୍ମତ ହେଉଛି ଓ ଏହା ଉପରେ ସ୍ଥାନୀୟ ବିଡିଓ ଓ ଅନ୍ୟ ବ୍ଲକ ସ୍ତରୀୟ ପ୍ରଶାସନିକ ଅଧିକାରୀମାନେ କାହିଁକି ଆପତ୍ତି ଉଠାଉନାହାନ୍ତି ପ୍ରଶ୍ନ କରିବାରୁ ଏମିତି ନାଲିଆଖି ଦେଖାଉଛନ୍ତି ବିଧାୟିକା ଆମର ଝାରବନ୍ଦ ବ୍ଲକରେ 15/4/2023 ଶନିବାର ଦିନ ସମିତି ମିଟିଂ ଥିଲା ଦୁର୍ନୀତି ଉପରେ ମୁଇଁ କହୁଥିଲି ଯେନ୍ଟାକି ମାନ୍ୟବର ବିଧାୟିକା ଥିଲେ ବର୍ଷା ସିଂ ବରିହା ବି ଥିଲେ ଆମର ଅଧ୍ୟକ୍ଷର ହଜବେଣ୍ଡ ମାରୁଥିଲେ ସେଟାକୁ ମୁଇଁ ବିରୋଧ କରିଥିଲି ଆଉ କହିଥିଲି କି ମ୍ୟାଡ଼ାମ ଯଦି ଅଧ୍ୟକ୍ଷ ବସିବେ ହେଲେ ବସୁନ୍ ନହେଲେ ବନ୍ଦ ଥାଉ ବରଗଡ଼ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଝାରବନ୍ଦ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାବରେ ଲିପ୍ସା ପ୍ରଧାନ କାର୍ଯ୍ୟ କରୁଛନ୍ତି ହେଲେ ସେ ଯେଉଁ ସବୁ ସରକାରୀ ଫାଇଲରେ ଦସ୍ତଖତ କରିବାର କଥା ସେଥିରେ ଦସ୍ତଖତ କରନ୍ତି ନାହିଁ ତାଙ୍କ ବଦଳରେ ତାଙ୍କ ସ୍ୱାମୀ ଫାଇଲରେ ଦସ୍ତଖତ କରନ୍ତି ଅର୍ଥାତ୍ ଲିପ୍ସାଙ୍କ ଜାଲ ଦସ୍ତଖତ କରାଯାଇଥିବା ଅଭିଯୋଗ ହୋଇଛି କିନ୍ତୁ ଯଦି ତାଙ୍କର ସ୍ୱାମୀ ଯଦି ତାଙ୍କର ହଜବେଣ୍ଡ ଯଦି ଆସିକରି ସବୁଥିରେ ଇଣ୍ଟରଫିୟର କରୁଛନ୍ ମୁଇଁ ବି ଦେଖିଛେ ସେ ଭିଡ଼ିଓ ସେ ମିଟିଂ ହଲ୍ ବାହାରେ ଥାଇକରି ସେ ଇଣ୍ଟରଫିୟର କରୁଛନ୍ ତାହାକୁ ତାଙ୍କର ବିଜେଡ଼ିର ଜିଲ୍ଲା ପରିଷଦ ମେମ୍ବରଟି ତାଗିଦ କରୁଛନ୍ ପ୍ରତିବାଦ କରୁଛନ୍ ସେ ଜିନିଷକେ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ କଥା ଯିଏ ଇଲେକ୍ଟ ହେଉଛେ ସେ ଚେୟାରରେ ବସ୍ବା ସେ ଡ୍ୟୁଟି କର୍ବା ବାହାର ଲୋକ କାଁ କରି କର୍ବେ ଏଇଟା ଓମେନ୍ ଏମ୍ପାୱାରମେଣ୍ଟ ନାଁରେ ଯେନ୍ ଡିଣ୍ଡିମ୍ ପିଟୁଛେ ବିଜେଡ଼ି ସରକାର ଏଇଟା ତାର ଗୋଟେ ପ୍ରହସନ ଖାଲି କେବଳ ସେତିକି ନୁହେଁ ଗତ April 15 ଝାରବନ୍ଧ ପଞ୍ଚାୟତ ସମିତି ବୈଠକରେ କିଛି ସମିତି ସଭ୍ୟ ଏନେଇ ପ୍ରଶ୍ନ ଉଠାଇଥିଲେ ବ୍ଲକ ଅଧ୍ୟକ୍ଷା କାହିଁକି ଅଫିସ ଆସୁନାହାନ୍ତି ତାଙ୍କ ବଦଳରେ କେମିତି ସ୍ୱାମୀ ଦସ୍ତଖତ କରୁଛନ୍ତି ସରକାରୀ ଫାଇଲେ ଇଏ କେମିତି ସମ୍ଭବ ବୋଲି ପ୍ରଶ୍ନ କରିଥିଲେ ସମିତି ସଭ୍ୟ ହେଲେ ଏହି ଅଭିଯୋଗ ଶୁଣି ଛିଙ୍କି ଉଠିଥିଲେ ନବନିର୍ବାଚିତ ବିଧାୟିକା ଏମିତିକି ସମିତି ସଭ୍ୟଙ୍କୁ ଗେଟ୍ ଆଉଟ୍ କହିବାକୁ ପଛାଇ ନଥିଲେ ଯେ ପଞ୍ଚାୟତ ସମିତି ବୈଠକ ଚାଲିଥିଲା ବେଳେ ଜଣକୁ ଗେଟ୍ ଆଉଟ୍ କହିବା ମାନେ ଦୁର୍ଭାଗ୍ୟଜନକ ଏବଂ ଏହା ଜଣେ ନବନିର୍ବାଚିତ ବିଧାୟିକାଙ୍କ ଠାରୁ ଆଶା କରାଯାଇନପାରେ ସ୍ୱାମୀ ଦସ୍ତଖତ କରୁଛନ୍ତି ଫାଇଲରେ ତାହେଲେ ମୁଁ ତ କହିବି ସେ ବିଡିଓ ମହାଶୟଙ୍କୁ ପ୍ରଥମେ ଗିରଫ କରିବା କଥା କାରଣ ହେଲା ଯଦି ସେ ଜାଣୁଛନ୍ତି ଯେ ମହିଳା ସମିତି ଅଧ୍ୟକ୍ଷା ଅଛନ୍ତି ଏବଂ ତାଙ୍କ ଜାଗାରେ ତାଙ୍କର ସ୍ୱାମୀ ଆସିକରି କରୁଛନ୍ତି ତାହେଲେ IPCରେ ତ ପ୍ରୋଭିଜନ୍ ଅଛି ଯେ ଫଲ୍ସ ସିଗ୍ନେଚର୍ କରିବା ଫଲ୍ସ ଡକ୍ୟୁମେଣ୍ଟ ରେଡ଼ି କରିବା ତା ପାଇଁ 463-468 ଧାରା ପର୍ଯ୍ୟନ୍ତ ଅଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ତେବେ ପ୍ରଶ୍ନ ଉଠୁଛି ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ନବୀନ ସରକାରରେ ଏମିତି ଅସ୍ୱଚ୍ଛ କାମ ହେଉଛି କେମିତି ସ୍ତ୍ରୀଙ୍କ ଦସ୍ତଖତ ବଦଳରେ ସ୍ୱାମୀଙ୍କ ଦସ୍ତଖତ କେମିତି କାର୍ଯ୍ୟକାରୀ ହେଉଛି ପୁରା ଘଟଣାରେ ବିଧାୟିକାଙ୍କ ପ୍ରତିକ୍ରିୟା ଲାଗି ଯୋଗାଯୋଗ କରିବା ପରେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ ସେପଟେ ବିଡିଓ କହୁଛନ୍ତି ପ୍ରାୟ ସବୁ ମିଟିଂରେ ଏମିତି ହୁଏ ବିଧାୟିକା କାହାକୁ ଅଭଦ୍ରାମୀ କରିନାହାନ୍ତି ନାଇଁ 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 ବିଧାୟିକା କୌଣସି ପ୍ରକାରେ ହେଲା ମୁଁ ତ ନିଜେ ପ୍ରେଜେଣ୍ଟ ଥିଲି ମିଟିଂରେ ମ୍ୟାଡ଼ାମ କହିଲେ ହେଲା ସେ ତାମାନେ ଗୋଟେ କଥାକେ ରିପିଟେଡଲି ଯେତେବେଳେ କହିଲେ ହେଲା ହଁ ସେ କହିଲେ ତମେ ବସ ଏନ ବସିକିରି ସମାଧାନ କରବ ଆଉ ଯଦି ରଡ଼ଲେ କାଣା ହେବା ଏନ୍ତା ଖାଲି କହିଲେ ମ୍ୟାଡ଼ାମ ତାଙ୍କୁ ମାନେ ବାହାରି ଯିବାର ନେଇ କହି ଡିସକରେଜ ନେଇ କରି ସେ ବସିଲେ ବି ଯେ ଦର୍ଶକ ବନ୍ଧୁ ବିଧାୟିକା ସରକାରୀ ବୈଠକରେ ସମିତି ସଭ୍ୟାଙ୍କୁ କେମିତି ନାଲିଆକି ଦେଖାଉଥିଲେ ତାହାର ଭିଡ଼ିଓ ଭାଇରାଲ ହେଉଛି ଏପଟେ ଭିଡ଼ିଓ କହୁଛନ୍ତି ସେମିତି କିଛି ହୋଇନାହିଁ ଯାହାକୁ ନେଇ ପଦ୍ମପୁରରେ ବଢ଼ିଛି ଚର୍ଚ୍ଚା ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ରିପୋର୍ଟ ଓ ଟିଭି